ମୋର ଯେତିକି ଷ୍ଟାଫ୍ ରହିବା କଥା ହେଡ଼କ୍ୱାର୍ଟରରେ ସେତିକି ଷ୍ଟାଫ୍ ନାହାନ୍ତି, ତାପରେ ପେସେଣ୍ଟ ଅଧିକା ଅଛନ୍ତି, ଆମେ ଅଳ୍ପ ଷ୍ଟାଫ୍ରେ ଯେଉଁ ଓଭରଲୋଡ଼୍ କାମ କରୁଛୁ ଆମକୁ ଭାରି କଷ୍ଟ ହେଉଛି, ତେଣୁ ଆମେ ଧାରଣାରେ ବସୁଛୁ। ରୋଗୀ ସେବା ଅବ୍ୟାହତ ରହିଛି, ରୋଗୀ ସେବା ବନ୍ଦ କରିନାହୁଁ, କିନ୍ତୁ ରୋଗୀ ସେବା କରିକି ବି ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ଆମକୁ ବହୁତ ବାଧୁଛି, ଆର କିଛି ସମାଧାନ କରନ୍ତୁ। ରୋଗୀ ସେବା ଠିକ୍ରେ ହେଇପାରୁନି, ତାପରେ ଆମର ସ୍ୱାସ୍ଥ୍ୟଗତ ଅସୁବିଧା ହେଉଛି, ଆମେ ଏକ୍ସେ ଓଭରଲୋଡ଼୍ ଡ୍ୟୁଟି କରୁଛୁ, ଆମର ଶରୀର ଅସୁସ୍ଥ ରହୁଛି, ଶରୀର ଅସୁସ୍ଥ ରହିଲେ ବି ଆମର ଛୁଟି ଆମର ଯେଉଁ ମାନେ ଆମେ 8 ଦିନ ନାଇଟ୍ କରିବା କଥା, ଆମେ 13 ଦିନ 15 ଦିନ ନାଇଟ୍ କରିବୁ, ତାପରେ ପୁଣି ତା ଓଭରଲୋଡ଼୍ରେ ଆମ ଶରୀର ଅସୁସ୍ଥ ରହୁଛି, ଶରୀର ଅସୁସ୍ଥ ରହିଲା ପରେ ଆମେ ଛୁଟି ବି ମିଳୁନି, ଆମେ ସେମିତି ଶରୀର ଅସୁସ୍ଥରେ ବି ଡ୍ୟୁଟି କରିବାକୁ ପଡ଼ୁଛୁ ହେଲା। 2ଟା ୱାର୍ଡ଼କୁ ଜଣେ ମ୍ୟାନେଜ୍ କରିବ, ଏଇଟା କଷ୍ଟ ନୁହେଁ। ଲୋକ କ'ଣ ବୁଝିବେ, ପବ୍ଲିକ୍ ବୁଝିବେ ଯେ ଆମର ଷ୍ଟାଫ୍ ନାହାନ୍ତି ବୋଲି, ସେମାନେ ସବୁବେଳେ ଆମ ଉପରେ ଚଢ଼ଉ କରୁଛନ୍ତି, ହେଲେ ବି ଆମେ କହୁଛୁ ବାବା ଦେଖ ଆମର ଷ୍ଟାଫ୍ କମ୍, ଆମେ କାହା କାହା ଡ୍ୟୁଟି କରୁଛୁ, ଆଉ ଆମକୁ ଜଣଙ୍କ ପରେ ଆମେ ଜଣଙ୍କର କାମ